ପ୍ରଚାର କେନ୍ଦ୍ରରେ ବିଜେଡ଼ିର ପ୍ରଚାର କେନ୍ଦ୍ରରେ ଆପଣଙ୍କର ହୋର୍ଡିଂ ଦେଖିବାକୁ ମିଳିଲା, ଗୋଟେ ହେଲେ ଜଟଣୀ ମଧ୍ୟ ବଦଳାମ କରିବା ପାଇଁ କିଏ ଏ କିଏ ଗୋଟେ ନୁଙ୍ଗୁଡ଼ା ଦଳର କିଏ ଗୋଟେ ନୁଙ୍ଗୁଡ଼ା ଲୋକ ମାରିଦେଇଥିଲା, ମୁଖ୍ୟମନ୍ତ୍ରୀ ଖବର ଯାଇଛି ପଟକିନ କାଢ଼ିଦେଇଛି, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଗୋଟେ ଗୋଟେ ପାଣ୍ଡିଆନ କୋଉଠି ଗୋଟେ ପୋଷ୍ଟର ମାରିଦେବା, କୋଉଠି ଗୋଟେ କିଏ କୋଉଠି ଗୋଟେ କ'ଣ କହିଦେଲା, ଏଗୁଡ଼ାକରେ କିଛି ଇମ୍ପୋର୍ଟାଣ୍ଟ ନାହିଁ ନା। ଆପଣ ଖୋଲାଖୋଲି ପୁରା ବିଜେଡ଼ିରେ ମିଶିବେ ବୋଲି ଆରେ ଏ ଜନ୍ମରେ ମିଶିବାର ନାହିଁ, ଏ ଜନ୍ମରେ କଂଗ୍ରେସରେ ରହିଛି କଂଗ୍ରେସରେ ମରିବି, ମୁଁ ମୋ ଗୁରୁ ମହତାବ୍ଦୀ ମୋତେ ଛାଡ଼ି ଦେଇ ଯାଇଛନ୍ତି, ଏ ଜନ୍ମରେ କେଉଁ ଦଳକୁ ଯିବା, ଯେହେତୁ ମୋ ପୁଅ ସାନ ପୁଅ ଏତେ ଲୋକଙ୍କ ପାଇଁ ସେବା କରିଛି, ମୁଁ 50-55 ବର୍ଷ ସୁଯୋଗ ମିଳିଛି ମୋ ପୁଅକୁ ଜିତେଇବା ପାଇଁ ଲୋକଙ୍କୁ ଭିକ୍ଷା କରେ। ଆପଣଙ୍କ ପୋଷ୍ଟର ଆସିଲା? ନାଇଁ ନାଇଁ ପୋଷ୍ଟର ନାହିଁ, ଗୋଟେ କେବଳ କଟା ଗୋଟେ ମାରିଦେଇଥିଲେ, ମୁଁ ଯେମିତି ଶୁଣିକି ଖବର ଦେଇଛି ମୁଁ ଉଠେଇଛି। ଆଉ ଗୋଟେ କଥା ଦେଖିବା, କାଲି ଗୁରୁତର ଅଭିଯୋଗ ଆଣିଛି ବିଜେପି ଯେ 25 ବର୍ଷର କଳା ପିଢ଼ି ବୁଲିଛନ୍ତି ବିଜେପି ବାଲା, ଯେ ମୁଁ ସେସବୁ କହିପାରିବିନି, ମୋର 1 ପଏଣ୍ଟ ପ୍ରୋଗ୍ରାମ ମନ୍ମୋହନ ରାଉତରାୟ କେମିତି ଭୁବନେଶ୍ୱର ଲୋକସଭାର ନିର୍ବାଚନ ହବ ଏଇନା ବୁଲି ବୁଲି ଆଇଛି, ଆପଣଙ୍କଠୁ ଏଇନା ଚାଲିବା ଜନ୍ତା ବାଲିପାଲା ଆଜ୍ଞା କିଛି କାମ।